जितेंद्र नायक ओडिया ब्लॉग रो आ गोटे नुआ वीडियो को आप मानु स्वागत ये हम गाँवली जीवन ये जीवन आपण केबे सहर रे पाइबेनि काहेकि ना ये हूँ सतरे विरल जीवन ଆପଣ ମାନେ ସହରର ଯେଉଁ ସବୁ ଜିନିଷ କିଣିକି ଖାଆନ୍ତି ସେ ଶାଗ ହଉ କି ଆପଣଙ୍କର ଚାଉଳ ହଉ କି ମାଛଟେ ହଉ ପନିପରିବାଟେ ହଉ ଯାହା ବି କିଣିକି ଖାଆନ୍ତି କିନ୍ତୁ ଆମେ ସବୁ ଗାଁରେ ତାକୁ ନିଜ ଘର ବାଡ଼ି ଜାଗା ଜମିରେ ଲଗେଇକି ଖାଉ ହଁ ଗାଁରେ ବଡ଼ ବଡ଼ କୋଠା ବାଡ଼ି ନାହିଁ ବଡ଼ ବଡ଼ କଳକାରଖାନା ନାହିଁ କି ସହରରେ ସବୁବେଳେ ଯେଉଁ ଗାଡ଼ି ମଟରର ପେ ପା ଭଁ ବା ଶବ୍ଦ ନାହିଁ ତଥାପି ଗାଁରେ ବହୁତ କିଛି ଅଛି ଯାହାକି ଆପଣ ସହରରେ କେବେ ପାଇବେନି ସହରର ଚାକଚକ୍ୟ ଜୀବନରେ ଯେତେ ସୁବିଧା ସହଯୋଗ ପାଇଲେ ମଧ୍ୟ ମନ କାହିଁକି ସବୁବେଳେ ହୁଏ ନା ସେଇ ଗାଁକୁ ଫେରି ଯିବି ଯେଉଁଠି ମୁଁ ଜନ୍ମ ହୋଇଥିଲି ମୋ ଜନ୍ମ ମାଟି ମୋର ସେଇ ଛୋଟ ଗାଁକୁ କାହିଁକି ନା ସେ ଗାଁର ଖୁସି ଆଉ କେଉଁଠି ମିଳେନି ହଁ ଚାଷୀ ଭାଇମାନେ ବିଲରେ ଚାଷ କାମ କରିବା ପାଇଁ ଲାଗିଛନ୍ତି ଆଉ ବିଲରେ ଦେଖିବାକୁ ଲଙ୍ଗଳରେ ହଳ ହେଉଛି ବିଲ ରୁଆଯିବ ଆଉ ଯେଉଁମାନେ ଗାଁରେ ଆମର ସବୁ ଛେଳି ରଖିଛନ୍ତି ସେମାନେ ଛେଳି ଚରିବା ପାଇଁ ଆଣୁଛନ୍ତି ଆଉ ଆମର ଯେଉଁ ପ୍ରୋଜେକ୍ଟ ଅଛି ପ୍ରୋଜେକ୍ଟରେ ବିଲରେ ପାଣି ମାରୁଛି ଏସବୁ ଜୀବନ ଆପଣମାନେ ସହରରେ ସବୁ କିଛି ପାଇବେ ସହରରେ ଚାକଚକ୍ୟ ଜୀବନ ଆଉ ସେଠି ଯେଉଁ ଗର୍ଜିୟସ୍ ଲାଇଫ୍ ସେସବୁ ଜାଗାରେ ଏସବୁ ଜିନିଷ ଆପଣ ପାଇବେ ଗାଁରେ ଯେଉଁ ସ୍ନେହ ମମତା ଭଲ ପାଇବା ଆଉ ପଲ୍ଲି ଜୀବନର ଯେଉଁ ଆନନ୍ଦ ସହରରେ ମିଳେ ଦେଖନ୍ତୁ ବିଲରେ କେମିତି ଲଙ୍ଗଳ ହେଉଛି ଟ୍ରାକ୍ଟରରେ ଲଙ୍ଗଳ ହେଉଛି ତାପରେ ସେଥିରେ ସବୁ ଆମର ଧାନ ଚାଷ କରାଯିବ ଲଙ୍ଗଳ ଚାଲିଛି ଏବେ ସବୁ ବଗମାନେ ଉଡ଼ୁଛନ୍ତି ଦେଖିପାରୁଥିବେ କାହିଁକିନା ପାଣି ମଡ଼ା ହେଉଥିବ ସେଇଥିପାଇଁ ଇଏ ହେଉଛି ଗାଁରେ ଆମର ଯେଉଁ ଧାନ ବିଲ ରହିଛି ଧାନ ବିଲରେ ଯେଉଁ ତଳା ପଡ଼ିଛି ଏସବୁ ଧାନ ଚାଷ କରାଯିବ ଦେଖିପାରୁଥିବେ କାହିଁକିନା ଗାଉଁଲି ଲୋକମାନଙ୍କର ଇଏ ହେଉଛି ଜୀବନ ଜୀବିକା ଚାଷ କଲେ ହିଁ ପେଟକୁ ଦୁଇ ମୁଠା ଧାନ ଯାଏ ଇଏ ହେଉଛି ଆମର ଜୀବନ ଜୀବିକା ଇଏ ହେଉଛି ଆମର ସବୁ ଚାଷ ଜମି ଆଉ ଦେଖିପାରୁଥିବେ ଆପଣ କିଭଳି ଭାବରେ ଯେଉଁ ଧାନ ତଳି ପଡ଼ିଛି ଆଉ ସେସବୁ ଧାନ ଚାଷ କରାଯିବ ଆଉ ଏସବୁ ହେଉଛି ଆମର ଯେଉଁ ବିଲ ଘର ଆଗରେ ସବୁ ଯେଉଁ ବିଲ ରହିଛି ଏସବୁ ବିଲରେ ଆମର ଧାନ ଚାଷ କରାଯାଏ